ଭୂତ କୋଠରୀ ପାଲଟିଛି ଚନ୍ଦ୍ରପୁର ରେଭିନ୍ୟୁ ବଙ୍ଗଳା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ଠାରେ ଏକ ପୁରାତନ ରାଜସ୍ୱ ନିରୀକ୍ଷକଙ୍କ ବିରାଟ ବଙ୍ଗଳାଟିଏ ରହିଥାଏ। ଏହି ବିରାଟ ବଙ୍ଗଳା ଏବଂ ଯାନବାହନ ରକ୍ଷଣ ପାଇଁ ଘରଟିଏ, ଶୌଚାଳୟର ସମସ୍ତ ପ୍ରକାର ସୁବିଧା ଥିଲା। ଏହି ବଙ୍ଗଳା ପୁରାତନ କଳାରେ ଏହା ନିର୍ମିତ ହୋଇଥିଲା 1940 ମସିହାରେ, ଯାହା ତାର ଲେଖା ଆଜି ପର୍ଯ୍ୟନ୍ତ ଲେଖା ହୋଇ ରହିଯାଇଛି କାନ୍ଥବାଡ଼ରେ। ଏହି ବଙ୍ଗଳାଟିର ପାର୍ଶ୍ୱରେ ବହିଯାଉଛି ବଂଶଧାରା ନଦୀ। ନଦୀର ବନ୍ୟା ଜଳ ପ୍ରଭାବିତ ହେବା ସମୟରେ ଲୋକେ ଭୟଭୀତ ହୋଇ ଏହି ବଙ୍ଗଳାକୁ ଭରସା କରି ଆଶ୍ରୟ ନେଇଥାନ୍ତି। ଦୀର୍ଘ 20 ବର୍ଷ ତଳେ ଏହି ବଙ୍ଗଳାର ଚତୁଃପାର୍ଶ୍ୱ କାନ୍ଥବାଡ଼ ଥିଲା। ଏହି ବଙ୍ଗଳା ଭିତରେ ବିଭିନ୍ନ ପ୍ରକାର ଫୁଲ ଗଛ, ଆମ୍ବ ଗଛ, ଝାଉଁ ଗଛ, ବିଭିନ୍ନ ପ୍ରକାର ଗଛ ଥାଇ ଅତି ସୁନ୍ଦର ଦେଖାଯାଉଥିଲା। ସାଧାରଣତଃ ଏହି ବଙ୍ଗଳାରେ ଭୂତ ବା ଛୋଟି ଦେବତା ରହୁଛନ୍ତି ବୋଲି କୁଟ୍ରାଗଡ଼ର ଗ୍ରାମବାସୀ ପ୍ରକାଶ କରୁଛନ୍ତି। ଏବେ ଦୀର୍ଘ 15 ବର୍ଷ ହେଲା ଏହି ବଙ୍ଗଳାର ରକ୍ଷଣାବେକ୍ଷଣ କୌଣସି ପ୍ରକାର ପ୍ରଶାସନ କାର୍ଯ୍ୟ ନ କରିବା ହେତୁ ଧୀରେ ଧୀରେ ମାଟିରେ ମିଶିବାକୁ ବସିଲାଣି। ବଙ୍ଗଳାର ଇଟା, ଛାଉଣି କାଠ, ଟିଣ ମଧ୍ୟ ଲୋପ ପାଇବାକୁ ବସିଲାଣି। ଏବେ ଏଠି ଦୁଷ୍କର୍ମ କାମ, ମଦ ଆଡ୍ଡାସ୍ଥଳୀ ହୋଇଯିବା ଫଳରେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ସାହି ପଡ଼ିଶା ବୋଲି ପଡ଼ୋଶୀମାନେ ପ୍ରକାଶ କରୁଛନ୍ତି। ବଙ୍ଗଳାଟି ଏହିପରି ଭଙ୍ଗା ଅବସ୍ଥାରେ ପଡ଼ି ରହିଛି ଯେ ପିଲାମାନେ ସେହି ବଙ୍ଗଳାର ଟିକ୍ ଟିକ୍ ଭିଡ଼ିଓ ତିଆରି କରିବାରେ ମଜା ନେଉଛନ୍ତି। ଯଦି ପ୍ରଶାସନ ଏହି ବଙ୍ଗଳା ପ୍ରତି ଦୃଷ୍ଟିଗୋଚର କରିବେ, ତେବେ ନୂତନ ଭାବରେ ଏହି ସ୍ଥାନ ଏକ ପର୍ଯ୍ୟଟନ ସ୍ଥଳରେ ପରିବର୍ତ୍ତନ ହୋଇପାରିବ ବୋଲି ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରକାଶ କରୁଛନ୍ତି। କୁଟ୍ରାଗଡ଼ ଏକ ରାଜା ଅମଳ ରାଜବାଟୀ, ମାଣିକେଶ୍ୱରୀ ମନ୍ଦିର, ଠାକୁରାଣୀ ମନ୍ଦିର, ଶିବ ମନ୍ଦିର ସହ କାଣିପଡ଼ି ଓ ବଂଶଧାରା ନଦୀ ତଟରେ ଥିବା ଆମ୍ବ କାଜୁ ଗଛରେ ଭରପୂର୍ଣ୍ଣ ସ୍ଥଳରେ ପିକନିକ୍ କରିବାକୁ ବହୁ ଆଡ଼ରୁ ଲୋକମାନେ ଆସି ଏଠି ମଜା ନେଉଛନ୍ତି। ବିଭିନ୍ନ ଅଞ୍ଚଳରୁ ବିଶ୍ୱାସଯୋଗ୍ୟ ଯେ ଚେରମୂଳି ଔଷଧ, ଗୁଣି ଗାରେଣୀ ସନ୍ଦେହ ପାଇଁ ଏହି ସ୍ଥାନକୁ ଆସି ଭଲ ହୋଇଯାଉଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରୁଛନ୍ତି। କେବଳ ରାଜା ଅମଳରୁ ଥିବା ଏହି ରାଜସ୍ୱ ନିରୀକ୍ଷକକୁ ପୁନରୁଦ୍ଧାର କରାଗଲେ ଅଞ୍ଚଳବାସୀ ସହ କୁଟ୍ରାଗଡ଼ ଗ୍ରାମଟି ପର୍ଯ୍ୟଟନ ସ୍ଥଳରେ ଆଗେଇବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରେଡ୍କ୍ରସର ଜନ୍ମବାର୍ଷିକ ଉପଲକ୍ଷେ ମାଲକାନଗିରିର